Good morning Odisha. ଆଜି 25 ତାରିଖ, ରବିବାର। ଚାଲନ୍ତୁ ଦେଖିନେବା ଆଜିର ମୁଖ୍ୟ ଖବର। ଖବର ନମ୍ବର 1, +3 ନାମଲେଖା ନିୟମରେ ପରିବର୍ତ୍ତନ। ଯୁକ୍ତ ଥ୍ରୀ ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖବର। ପ୍ରଥମ ପର୍ଯ୍ୟାୟରେ ନାମ ଲେଖାଇଥିଲେ ବି ଯଦି ଚାହିଁବେ, ତେବେ ଦ୍ୱିତୀୟ ପର୍ଯ୍ୟାୟ ପାଇଁ ବି ସୁଯୋଗ ମିଳିବ। ସେଥିପାଇଁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଗାଇଡ଼ଲାଇନ୍ ଜାରି ରଖିଛନ୍ତି। ଏନେଇ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ପ୍ରେସମିଟ୍ କରି ସୂଚନା ଦେଇଛନ୍ତି। ଉଲ୍ଲେଖଯୋଗ୍ୟ, ଗତ 12 ତାରିଖରୁ ଆରମ୍ଭ ହେଉଛି ଯୁକ୍ତ ତିନି ଲେଖା ପ୍ରକ୍ରିୟା ଏବଂ ଦ୍ୱିତୀୟ ପର୍ଯ୍ୟାୟ ଆବେଦନ ପ୍ରକ୍ରିୟା, ଯାହା 26 ତାରିଖ ପର୍ଯ୍ୟନ୍ତ ଚାଲିବ। ତେବେ ଏଥିରେ କେଉଁମାନେ ଆବେଦନ କରିପାରିବେ ଓ କେଉଁମାନେ କରିପାରିବେ ନାହିଁ, ସେ ନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ପୂର୍ବରୁ ଗାଇଡ଼ଲାଇନ୍ ଜାରି ହୋଇଥିଲା। ପ୍ରଥମ ପର୍ଯ୍ୟାୟରେ ଯେଉଁମାନେ ନାମ ଲେଖାଇ ସାରିଛନ୍ତି, ସେମାନେ ଦ୍ୱିତୀୟ ପର୍ଯ୍ୟାୟରେ ଆବେଦନ କରିପାରିବେ ନାହିଁ ବୋଲି ପୂର୍ବରୁ ଗାଇଡ଼ଲାଇନ୍ରେ ଉଲ୍ଲେଖ ରହିଥିଲା, ଯାହାକୁ ନେଇ ଛାତ୍ରଛାତ୍ରୀ ଅସନ୍ତୁଷ୍ଟ ହୋଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଗାଇଡ଼ଲାଇନ୍ରେ ପରିବର୍ତ୍ତନ କରାଯାଇଛି। ଯେଉଁ ଛାତ୍ରଛାତ୍ରୀମାନେ ପ୍ରଥମ ପର୍ଯ୍ୟାୟରେ ନାମ ଲେଖାଇ ସାରିଛନ୍ତି, ସେମାନେ ମଧ୍ୟ ଦ୍ୱିତୀୟ ପର୍ଯ୍ୟାୟରେ ଅଂଶଗ୍ରହଣ କରିପାରିବେ ବୋଲି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏ ନେଇ ୱେବସାଇଟ୍ ଆଉଥରେ ଲେଖା ଖୋଲିଯାଇଛି। ହେଲେ ଆସନ୍ତା ବର୍ଷଠୁ ଏହାକୁ କଡ଼ାକଡ଼ି ଭାବରେ ପାଳନ କରାଯିବ ବୋଲି ଉଚ୍ଚଶିକ୍ଷା ମନ୍ତ୍ରୀ କହିଛନ୍ତି। ଖବର ନମ୍ବର 2, ଯୁକ୍ତ ଦୁଇ ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ଆବେଦନ ଆରମ୍ଭ। ଯୁକ୍ତ ଦୁଇରେ ଦ୍ୱିତୀୟ ପର୍ଯ୍ୟାୟ ନାମଲେଖାଇବା ପାଇଁ ଶୁକ୍ରବାର ବିଜ୍ଞପ୍ତି ପ୍ରକାଶ ପାଇସାରିଛି। ଆସନ୍ତା 6ରୁ 13 ତାରିଖ ମଧ୍ୟରେ ଆଶାୟୀ ଛାତ୍ରଛାତ୍ରୀମାନେ ଏଥିପାଇଁ ଆବେଦନ କରିପାରିବେ ଏବଂ 20 ତାରିଖରେ ପ୍ରଥମ ତାଲିକା ପ୍ରକାଶ ପାଇବାକୁ ଥିବାବେଳେ 21ରୁ 24 ତାରିଖ ମଧ୍ୟରେ ଚୟନ ହୋଇଥିବା ଛାତ୍ରଛାତ୍ରୀମାନେ ସମ୍ପୃକ୍ତ ଶିକ୍ଷାନୁଷ୍ଠାନରେ ନାମ ଲେଖାଇ ପାରିବେ। ଚୟନ ଚୟନ ହୋଇନଥିବା ଛାତ୍ରଛାତ୍ରୀମାନେ 26 ଓ 27 ତାରିଖରେ ନୂତନ ଶିକ୍ଷାନୁଷ୍ଠାନକୁ ଚଏସ୍ ଲକିଂ କରିପାରିବେ। ଏହାପରେ ଅକ୍ଟୋବର 3 ତାରିଖରେ ସ୍ପଟ୍ ନାମଲେଖା ପାଇଁ ତାଲିକା ପ୍ରକାଶ ପାଇବ। ଏହାପରେ ଚୟନ ହୋଇଥିବା ଛାତ୍ରଛାତ୍ରୀମାନେ 4 ଓ 5 ତାରିଖରେ ନାମ ଲେଖାଇ ପାରିବେ। ସୂଚନା ଅନୁଯାୟୀ, ପ୍ରଥମ ପର୍ଯ୍ୟାୟରେ ଆବେଦନ କରି କୌଣସି କଲେଜରେ ନାମ ଲେଖାଇବା ପାଇଁ ଚୟନ ହୋଇନଥିବା ଛାତ୍ରଛାତ୍ରୀମାନଙ୍କୁ ଆବେଦନ ଫି ଦେବାକୁ ପଡ଼ିବ ନାହିଁ। ଖବର ନମ୍ବର 3, କଟିଆରେ ପୁଣି ପଶିଲା ଆନ୍ଧ୍ର। କଟିଆରେ ଗ୍ରାମରେ ପୁଣି ପଶିଯାଇଛି ଆନ୍ଧ୍ର ପ୍ରଶାସନ ଓ ତିନୋଟି ସ୍ଥାନରେ ଗ୍ରାମସଭା କରିଛନ୍ତି। ନିର୍ବାଚନ ପରେ ଆନ୍ଧ୍ରପ୍ରଦେଶରେ ଏହା ଦ୍ୱିତୀୟ କାର୍ଯ୍ୟକ୍ରମ ବୋଲି ଜଣାଯାଇଛି। ଓଡ଼ିଶା ସରକାରଙ୍କ ବିରୋଧ ସତ୍ତ୍ୱେ ଆନ୍ଧ୍ର ଅଧିକାରୀମାନେ ଏଭଳି ଦାଦାଗିରି ଚଳାଇଛନ୍ତି। ରାଜ୍ୟରେ ବିଜେପି ସରକାର ଆସିବା ପରେ ଆନ୍ଧ୍ରର ଉତ୍ପାତ ବନ୍ଦ ହୋଇଯିବ ବୋଲି ଆଶା କରାଯାଉଥିଲା, କିନ୍ତୁ ଆନ୍ଧ୍ର ଉତ୍ପାତ ବଢ଼ିବାରେ ଲାଗିଛି। ଓଡ଼ିଶାର ଅଧିକାରୀମାନେ ମଧ୍ୟ ନୀରବ ରହିବା ଘଟଣା ସମସ୍ତଙ୍କୁ ବିସ୍ମିତ କରିଛି। ଆନ୍ଧ୍ରପ୍ରଦେଶ ସରକାର ଆନ୍ଧ୍ରର ପ୍ରତ୍ୟେକ ପଞ୍ଚାୟତରେ ଗ୍ରାମସଭା କରିବା ନିମନ୍ତେ ନିର୍ଦ୍ଦେଶ ଦେଇଛନ୍ତି। ତେବେ ପାର୍ବତୀପୁରମ ମାନ୍ୟବର ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ସାଲୁର ମଣ୍ଡଳ ପ୍ରଶାସନ କୋରାପୁଟ ଜିଲ୍ଲା କଟିଆରେ ପଶି ଗ୍ରାମସଭାର ଆୟୋଜନ କରିଥିଲା। ଅଞ୍ଚଳବାସୀଙ୍କୁ ଆନ୍ଧ୍ର ମୁହାଁ କରିବା ନିମନ୍ତେ ଅଞ୍ଚଳରେ କ'ଣ ସବୁ ସମସ୍ୟା ରହିଛି, ସେ ନେଇ ପଚାରି ବୁଝିବା ଏବଂ ଖୁବ୍ ଶୀଘ୍ର ଉକ୍ତ କାର୍ଯ୍ୟଗୁଡ଼ିକୁ କରିବା ନିମନ୍ତେ ପ୍ରୟାସ କରାଯିବା ନିମନ୍ତେ ଆନ୍ଧ୍ର ଅଧିକାରୀ ପ୍ରତିଶ୍ରୁତି ଦେଇଥିବା ସୂଚନା ମିଳିଛି। ପ୍ରକାଶ ଥାଉ କି, ଆନ୍ଧ୍ର ଏଠାରେ ତିନୋଟି ସ୍ଥାନରେ ସ୍ୱାଧୀନତା ଦିବସ ପାଳନ କରିଥିଲା। ଖବର ନମ୍ବର 4, ବ୍ୟାଙ୍କ ଧର୍ମଘଟ। ଆସନ୍ତା 28 ଅଗଷ୍ଟରେ ଦେଶବ୍ୟାପୀ ବ୍ୟାଙ୍କ ଧର୍ମଘଟ ହେବାକୁ ଯାଉଛି। ନିଖିଳ ଓଡ଼ିଶା ବ୍ୟାଙ୍କ କର୍ମଚାରୀ ସଂଘ ପକ୍ଷରୁ ଏହି ଧର୍ମଘଟ ଡାକରା ଦିଆଯାଇଛି। ଧର୍ମଘଟ ଦେଶର ସମସ୍ତ ବ୍ୟାଙ୍କରେ ଅନୁଷ୍ଠିତ ହେବ ବୋଲି ଆଇବିଏର ଜାତୀୟ ସାଧାରଣ ସମ୍ପାଦକ ସି ଏଚ୍ ଭେଙ୍କଟାଚଳମ କହିଛନ୍ତି। ଆଇବିଏର ଏବଂ ଏହାର ସଂଗଠନ ଉପରେ ରାଜନୈତିକ ଚାପରେ ହେଉଥିବା ଆକ୍ରମଣକୁ ବନ୍ଦ କରିବା, ବ୍ୟାଙ୍କ ଅଫ୍ ଇଣ୍ଡିଆ ଷ୍ଟାଫ୍ union କେରଳର କର୍ମକର୍ତ୍ତାଙ୍କ ଉପରୁ ପ୍ରତିଶୋଧମୂଳକ ଚାର୍ଜସିଟ୍ ପ୍ରତ୍ୟାହାର, ରାଜନୈତିକ ଉଦ୍ଦେଶ୍ୟ ରଖି ମିଥ୍ୟା ଓ ମନଗଢ଼ା ଅଭିଯୋଗରେ ବ୍ୟାଙ୍କ ଅଫ୍ ଇଣ୍ଡିଆର କାର୍ଯ୍ୟରତ ତିନି ଜଣ କାର୍ଗିଲ ଯୋଦ୍ଧାଙ୍କୁ ହଇରାଣ ହରକତ ବନ୍ଦ କରିବା ଏବଂ ବ୍ୟାଙ୍କ ଅଫ୍ ଇଣ୍ଡିଆର ସମ୍ମାନ ହାନିକାରୀ ଗଣମାଧ୍ୟମରେ ମିଛ ପ୍ରଚାର କରିଥିବା ବ୍ୟକ୍ତିମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ଏହି ଧର୍ମଘଟର ଡାକରା ଦିଆଯାଇଛି। ଖବର ନମ୍ବର 5, ହୀରାକୁଦର ଗେଟ୍ ଖୋଲିଲା। ଖୋଲିଲା ହୀରାକୁଦର ଆଉ ଆଠଟି ଗେଟ୍। ବର୍ତ୍ତମାନ ମୋଟ 14ଟି ଗେଟ୍ ଦେଇ ଜଳ ନିଷ୍କାସନ ଜାରି ରହିଛି। ତେବେ ଉତ୍ତର ବଙ୍ଗୋପସାଗର ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସୃଷ୍ଟ ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ତୁହାକୁ ତୁହା ବର୍ଷା ଜାରି ରହିଛି। ତେଣୁ ବିଭିନ୍ନ ନଦୀରେ ଜଳସ୍ତର ବୃଦ୍ଧି ପାଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ସମ୍ବଲପୁର, ଢେଙ୍କାନାଳ, ଅନୁଗୁଳ, ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେବଗଡ଼ ଏବଂ କେନ୍ଦୁଝର ଜିଲ୍ଲାର ଗୋଟିଏରୁ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଅନ୍ୟପଟେ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ନୟାଗଡ଼, କନ୍ଧମାଳ, ବୌଦ୍ଧ ଆଦି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହୋଇପାରେ। ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବାରୁ ତଳିଆ ଅଞ୍ଚଳରେ ବର୍ଷା ପାଣି ଜମିବାର ଆଶଙ୍କା ରହିଛି। ଖବର ନମ୍ବର 6। ପଞ୍ଚମ ଦିନ ବିଧାନସଭାରେ ସଭା ଅଧିବେଶନ। ବିଧାନସଭା ଅଧିବେଶନର ପଞ୍ଚମ ଦିନରେ ଶୂନ୍ୟକାଳରେ ଗୃହ କାର୍ଯ୍ୟ ଆରମ୍ଭ ହେଉଥିବାରୁ ବିଧାନସଭା ବେଶ୍ ସରଗରମ ହୋଇପାରେ। ଚିକିଟି ମଦ ମୃତ୍ୟୁ ମାମଲାରେ ଅବକାରୀ ମନ୍ତ୍ରୀଙ୍କର ଇସ୍ତଫା ଦାବି, ସୁଭଦ୍ରା ଯୋଜନା ଏସ୍ଓପିକୁ ନେଇ ଶାସକ ବିରୋଧୀ ମୁହାଁମୁହିଁ ହୋଇପାରନ୍ତି। ଏହା ସହ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଶୂନ୍ୟକାଳରେ ଉଠାଇ ବିରୋଧୀ ବିଜେଡି ପକ୍ଷରୁ ଗୃହ ମୁଲତବୀ ପ୍ରସ୍ତାବ ଅଣାଯିବ ଏବଂ ନିର୍ମାଣ ଓ ଗ୍ରାମ୍ୟ ଉନ୍ନୟନ ବିଭାଗର ଖର୍ଚ୍ଚ ଦାବି ଆଲୋଚନା ହେବ ବୋଲି ଆଶା କରାଯାଉଛି। ତେବେ ବିରୋଧୀଙ୍କୁ କାଉଣ୍ଟର କରିବାକୁ ସରକାର ନୂଆ ରଣନୀତି ଆପଣେଇପାରେ ବୋଲି ଅନୁମାନ କରାଯାଉଛି। ଖବର ନମ୍ବର 7। ରାଜ୍ୟ ସରକାର ରାସ୍ତା ନିର୍ମାଣ କରିବେ। ରାଜ୍ୟର ସଡ଼କ ଭିତ୍ତିଭୂମି ନୂଆ ରୂପ ଦେବା ପାଇଁ ମୋହନ ମାଝୀଙ୍କ ସରକାର ଆଗାମୀ ଦିନରେ ରାଜ୍ୟରେ ଅନେକ ଗୁଡ଼ିଏ ନୂଆ ରାସ୍ତା ନିର୍ମାଣ କରିବେ। ଅନେକ ଗୁଡ଼ିଏ ରାସ୍ତାର ନବୀକରଣ କରିବା ଏବଂ ସେହିପରି ଦୁର୍ଗମ ଅଞ୍ଚଳରେ ରାସ୍ତାଘାଟ ନିର୍ମାଣ ହେବା ଦ୍ୱାରା ଗମନାଗମନର ସୁବିଧା ହେବ। ଏଥିପାଇଁ ରାଜ୍ୟ ସରକାରଙ୍କ 15,000 କିଲୋମିଟର ରାସ୍ତା ନିର୍ମାଣ କରିବାକୁ ନିଷ୍ପତ୍ତି ନେଇଛି। ରାଜ୍ୟ ସରକାର 2,000 କିଲୋମିଟର ରାସ୍ତାର ଉନ୍ନତିକରଣ କରିବେ। ଏହାଦ୍ୱାରା ଉଭୟ ଗ୍ରାମାଞ୍ଚଳ ଓ ସହରାଞ୍ଚଳରେ ଯାତାୟାତରେ ସୁବିଧା ହେବ ଏବଂ ଲୋକଙ୍କର ସମୟ ବଞ୍ଚିଯିବ। ରାଜଧାନୀ ଭୁବନେଶ୍ୱରରେ ଟ୍ରାଫିକ୍ ଭିଡ଼କୁ ଦୂର କରିବା ପାଇଁ ରାସ୍ତାର ଉନ୍ନତିକରଣ କରାଯିବ। ରାଜ୍ୟ ସରକାର 20 କିଲୋମିଟର ରାସ୍ତା ନିର୍ମାଣ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଜୟଦେବ ବିହାରରୁ ନନ୍ଦନକାନନ 13.5 କିଲୋମିଟର ରାସ୍ତା ନିର୍ମାଣ କରାଯିବ। ବିଧାନସଭାରେ ନିର୍ମାଣ ବିଭାଗ ମନ୍ତ୍ରୀ ଏହି ଘୋଷଣା କରିଛନ୍ତି। ଖବର ନମ୍ବର 8। ୟୁନିଫାଏଡ୍ ପେନ୍ସନ୍ ସ୍କିମ୍ ଲାଗୁ ହେବ। କେନ୍ଦ୍ରର ମୋଦି ସରକାର ସରକାରୀ କର୍ମଚାରୀଙ୍କୁ ବଡ଼ ଉପହାର ଦେଇଛନ୍ତି। ନୂଆ ପେନ୍ସନ୍ ଯୋଜନାକୁ ଉନ୍ନତି କରିବାକୁ ହେଉଥିବା ଦାବି ଉପରେ ଧ୍ୟାନ ଦେଇ ସରକାର ୟୁନିଫାଏଡ୍ ପେନ୍ସନ୍ ଯୋଜନାକୁ ଅନୁମୋଦନ କରିଛନ୍ତି। ଏହାର ଉଦ୍ଦେଶ୍ୟ ହେଉଛି ସରକାରୀ କର୍ମଚାରୀଙ୍କୁ ନିଶ୍ଚିତ ପେନ୍ସନ୍, ପାରିବାରିକ ପେନ୍ସନ୍ ଏବଂ ନିଶ୍ଚିତ ସର୍ବନିମ୍ନ ପେନ୍ସନ୍ ପ୍ରଦାନ କରିବା। ନୂତନ ପେନ୍ସନ୍ ଯୋଜନାରେ ଉନ୍ନତି ଆଣିବା ପାଇଁ ଡକ୍ଟର ସୋମନାଥ କମିଟି ଗଠନ କରାଯାଇଥିଲା। ଏହି କମିଟି ବିସ୍ତୃତ ଆଲୋଚନା ପରେ ସରକାର ରିପୋର୍ଟ ଉପସ୍ଥାପନ କରିଥିଲେ। ବୈଷ୍ଣବ କହିଛନ୍ତି, କେବଳ ପୁରୁଣା ପେନ୍ସନ୍ ଯୋଜନାକୁ ନେଇ ବିରୋଧୀ ରାଜନୀତି କରୁଛନ୍ତି। ବିଶ୍ୱର ବିଭିନ୍ନ ଦେଶରେ ଏହି ଯୋଜନା କ'ଣ, ତାହା ଦେଖିବା ପରେ, ସମସ୍ତ ଲୋକଙ୍କ ସହ ଆଲୋଚନା କରିବା ପରେ ଏହି କମିଟି ୟୁନିଫାଏଡ୍ ପେନ୍ସନ୍ ସ୍କିମ୍ ପ୍ରଦାନ ଦେଇଥିଲା। ୟୁନିଫାଏଡ୍ ପେନ୍ସନ୍ ଯୋଜନାକୁ କ୍ୟାବିନେଟ୍ ଅନୁମୋଦନ କରିଦେଇଛି। ଖବର ନମ୍ବର 9। ବଦଳିବ କି ହରିୟାଣା ନିର୍ବାଚନ ତାରିଖ? ଭାରତୀୟ ନିର୍ବାଚନ କମିଶନଙ୍କ ଦ୍ୱାରା ପୂର୍ବରୁ ହରିୟାଣା ବିଧାନସଭା ନିର୍ବାଚନ ପାଇଁ ଅକ୍ଟୋବର 1 ତାରିଖ ଘୋଷଣା କରିଥିଲେ। କିନ୍ତୁ ଏବେ ନିର୍ବାଚନ ତାରିଖ ବଦଳାଇବା ପାଇଁ ଭାରତୀୟ ନିର୍ବାଚନ କମିଶନଙ୍କୁ ବିଜେପି ମୁଖ୍ୟ ମୋହନଲାଲ ବଦୋଲି ଭାରତୀୟ ନିର୍ବାଚନ କମିଶନଙ୍କୁ ଏକ ଚିଠି ଲେଖିଥିବା ସୂଚନା ମିଳିଛି। ମିଳିଥିବା ସୂଚନା ମୁତାବକ, ଚିଠିରେ ଏହା ଉଲ୍ଲେଖ ଅଛି ଯେ ନିର୍ବାଚନ ଅକ୍ଟୋବର 1ରେ କରାନଯାଇ ଅନ୍ୟ ତାରିଖକୁ ଧାର୍ଯ୍ୟ କରାଯାଉ, କାରଣ ସେହି ସମୟରେ, ଅର୍ଥାତ୍ ଅକ୍ଟୋବର 1 ପୂର୍ବରୁ ଏବଂ ପରେ ଛୁଟି ପଡ଼ୁଛି। ଅନ୍ୟପଟେ ଏହି ଚିଠିକୁ ନେଇ କଂଗ୍ରେସ ନେତାମାନେ କଟାକ୍ଷ କରିଥିବା ଦେଖିବାକୁ ମିଳିଛି। ବିଜେପି ନେତା ପରାଜୟକୁ ସ୍ୱୀକାର କରିସାରିଲେଣି, ତେଣୁ ସେମାନେ ନିର୍ବାଚନ ତାରିଖ ବଦଳାଇବା ପାଇଁ ଦାବି କରୁଛନ୍ତି ବୋଲି କଂଗ୍ରେସ ପକ୍ଷରୁ କୁହାଯାଇଛି। ଖବର ନମ୍ବର 10। କ୍ରୀଡ଼ା ଜଗତରୁ ଆସିଲା ଦୁଃଖ ଖବର। ଶନିବାର ସକାଳୁ ସୋସିଆଲ ମିଡ଼ିଆରେ ଏକ ଭିଡ଼ିଓ ଜାରି କରି ଶିଖର ଧାୱନ ଉଭୟ ଅନ୍ତର୍ଜାତୀୟ ଓ ଘରୋଇ କ୍ରିକେଟରୁ ଅବସର ନେଇଥିବା ନେଇ ଘୋଷଣା କରିଛନ୍ତି। ଶିଖର ଧାୱନ ଏକଦା ଭାରତୀୟ ଦଳର ବ୍ୟାଟିଂ ଅର୍ଡ଼ରରେ ଏକ ମଜବୁତ ସ୍ତମ୍ଭ ଥିଲେ। ଭାରତୀୟ କ୍ରିକେଟ ଟିମ୍ ଗବ୍ବର ନାଁରେ ପ୍ରସିଦ୍ଧ ଶିଖର ଧାୱନଙ୍କ ବ୍ୟାଟ୍ ଚାଲିଲେ ପ୍ରତିପକ୍ଷ ବୋଲରଙ୍କ ମଧ୍ୟରେ ଭାଳେଣି ପଡ଼ିଯାଉଥିଲା। ଭାରତ ପାଇଁ ତିନୋଟି ଫର୍ମାଟ୍ ଖେଳିଥିବା ଧାୱନଙ୍କ ହଠାତ୍ ଅବସର ଘୋଷଣା ପ୍ରଶଂସକଙ୍କୁ ଚକିତ କରିଦେଇଛି। ଶିଖର ଧାୱନ ଗତ 2 ବର୍ଷ ଧରି ଟିମ୍ ଇଣ୍ଡିଆରୁ ବାହାରେ ଥିଲେ। ଶିଖର ଧାୱନ 2022 ମସିହାରେ ବାଂଲାଦେଶ ଗସ୍ତରେ ତାଙ୍କର ଶେଷ ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିଥିଲେ। 7 ସେପ୍ଟେମ୍ବର 2018ରେ ଦି ଓଭାଲରେ ଇଂଲଣ୍ଡ ବିପକ୍ଷରେ ଶିଖର ଧାୱନ ତାଙ୍କର ଶେଷ ଟେଷ୍ଟ ମ୍ୟାଚ୍ ଖେଳିଥିଲେ। ଏଥିସହିତ 29 ଜୁଲାଇ 2021ରେ ଶ୍ରୀଲଙ୍କା ବିପକ୍ଷରେ ତାଙ୍କର ଶେଷ ଟି-20 ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିଥିଲେ।